ଷଡ଼ଯନ୍ତ୍ର ପଛରେ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର ଏଭଳି ଅଭିଯୋଗ ଆଣିଛି ବିଜେପି। ମନ୍ତ୍ରୀଙ୍କ ଇଙ୍ଗିତରେ ଗଞ୍ଜାମ ପୁଲିସ୍ କାମ କରୁଛି ବୋଲି ବିଜେପି ନେତା ସମୀର ମହାନ୍ତି କହିଛନ୍ତି। ଏହାର ଉତ୍ତର ରଖିଛନ୍ତି ମନ୍ତ୍ରୀ ସୂର୍ଯ୍ୟ ପାତ୍ର। ସେ କହିଛନ୍ତି ଅପରାଧୀର ଷ୍ଟେଟମେଣ୍ଟ ଫାଇନାଲ ନୁହେଁ, ଏହାର ତଦନ୍ତ ହେବା ଆବଶ୍ୟକ। ଆଇନ ତା ବାଟରେ ଯାଉଛି, ବିଜେପି ଏତେ ଭୟଭୀତ କାହିଁକି? ଠେସା କାଳିଆଙ୍କୁ ସେ ଜାଣିନଥିବା କହିଛନ୍ତି। ମୁଁ କହିପାରିବିନି ଆଜ୍ଞା, ପୋଲିସ କାହିଁକି ଦେଲା, କ'ଣ ଦେଲା, ତାଙ୍କ ଇନଭେଷ୍ଟିଗେସନ କ'ଣ ଯାଇଛି କ'ଣ ନ ଯାଇଛି, ଯେହେତୁ ଏଇଟା ଗୋଟେ ସେନ୍ସିଟିଭ କେସ୍ ଏବଂ ଗୋଟେ କାଉନସିଲରକୁ ହତ୍ୟା ହୋଇଛି ଏବଂ ଭାରତୀୟ ଜନତା ପାର୍ଟିର ପ୍ରବର୍ତ୍ତନ ବିଜେପିର ପ୍ରାର୍ଥୀ MLA ଯିଏ ଠିଆ ହୋଇଥିଲା ସେ ନିଜେ ଷ୍ଟେଟମେଣ୍ଟ ଦେଇଛି ଯେ ଯେଉଁମାନେ ଏସବୁ ଘଟଣା ଘଟେଇଛନ୍ତି ଭାରତୀୟ ଜନତା ପାର୍ଟିର ଲୋକ, ହୁଏତ ତା'ର ଗୁରୁତ୍ୱ ବଢ଼ିଯାଇଛି। ବରିଷ୍ଠ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଏ ସମସ୍ତ ଷଡ଼ଯନ୍ତ୍ରର ସେ ହେଉଛନ୍ତି ସୂତ୍ରଧର। ଗଞ୍ଜାମ ଜିଲ୍ଲାରେ ବିଜେପିର ସାଂଗଠନିକ ବୃଦ୍ଧି ଏବଂ ବିଜେପିର ଜନପ୍ରିୟତା ବୃଦ୍ଧିକୁ ରୋକିବା ପାଇଁ ସମ୍ପୂର୍ଣ୍ଣ ରୂପେ ତୃତୀୟ ମହଲା ଏବଂ ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହୋଇଥିବାରୁ ESPଙ୍କୁ ଏ ଆଶିଷ ସିଂଙ୍କୁ ସେଠି ଦାୟିତ୍ୱ ଦିଆଯାଇଛି ବିଜେପିର ଲୋକପ୍ରିୟତାକୁ ରୋକିବା ପାଇଁ।